ଉପରେ ବସିକି ଯେତେବେଳେ ଗଣପତି ଯାଉଛନ୍ତି ରାସ୍ତାରେ, ସେଦିନ ହେଉଛି ଏଇ ଗଣେଶ ଚତୁର୍ଥୀ, ଭଗବାନ ଶଙ୍କରଙ୍କର ଜନ୍ମ ଦିବସ, ହାପି ବାର୍ଥଡେ ପାଳନ କରୁଛନ୍ତି ଦେବତାମାନେ। ଅପାର ଆନନ୍ଦ ଗଣେଶଙ୍କ ଉପରେ। ସମସ୍ତେ ଗଣେଶଙ୍କୁ ଉପହାର ଭେଟି ପ୍ରଦାନ କରୁଛନ୍ତି। ମର୍ତ୍ତ ଲୋକରେ ମର୍ତ୍ତ ମଣିଷମାନେ ନାନା ପ୍ରକାରର ସୁନ୍ଦର ବ୍ୟବସ୍ଥା କରି, ବ୍ରାହ୍ମଣମାନଙ୍କୁ ଆବାହନ କରି ଗଣେଶଙ୍କର ଆବାହନ କରୁଛନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଏଇ ଭିତରେ ଏ ସବୁ ଦେଖିବା ପାଇଁ ଟିକେ ବାଗେଇ, ମୂଷା ଉପରେ ବସି କେତେବେଳେ ଗଣେଶ ଯାତ୍ରା କରୁଥିଲେ ଆକାଶ ମାର୍ଗରେ ଚନ୍ଦ୍ର ନାରାୟଣ। ଚନ୍ଦ୍ର ଯେତେବେଳେ ଦେଖିଦେଲେ ମୂଷା ପିଠିରେ ଗଣେଶ, ବହୁତ ଜୋରରେ ହସିଲେ। ଏଡ଼େକି ଛୋଟିଆ ଆରେ ଏଡ଼େ ବଡ଼ ଠାକୁର ବହିଛନ୍ତି, ହଇଲ ତମେ କେତେ ବଡ଼ ଲୋକ, ତମେ କ'ଣ ଆଉ କିଛି ନଥିଲା? 56 କୋଟି ଜୀବ ଜଗତ ଭିତରେ ସାମାନ୍ୟ ମୂଷାଟାକୁ ବସେଇଛ ତମେ? ହଁ, ଚନ୍ଦ୍ର ହସିଲେ। ସେଇଥିପାଇଁ କୁହାଗଲା, କାହାକୁ ଦେଖି ଉପହାସ କରନି, ନିଜର ଦୁର୍ଗୁଣକୁ ଦେଖି ଉପହାସ କର। ମୁଁ କେତେ ନୀଚ, ମୁଁ କେତେ ନୀଚ ମନା। ମୁଁ ସିନା ଏକାଡେମିକାଲି କ୍ୱାଲିଫାଇଡ୍, କିନ୍ତୁ ପ୍ରକୃତରେ ବାସ୍ତବରେ ମୁଁ କେତେ ମୂର୍ଖତା ମୋ ଭିତରେ ଅଛି, ଅଜ୍ଞାନତା ଅଛି, ଶଠତା ଅଛି। ତମ ନିଜର ଶଠତାକୁ ଦେଖି ତୁମେ ନିଜେ ଉପହାସ୍ୟ କର, ଅନ୍ୟକୁ ନୁହେଁ। ଚନ୍ଦ୍ର ଯେତେବେଳେ ଉପହାସ କଲା, ହସିଲା ଠୋ ଠୋ ହେଇକିରି, ବାବା ଗଣେଶ ଚାହିଁଲେ। ସେଦିନ ଗଣେଶ ଚତୁର୍ଥୀ, ଜନ୍ମଦିନ। ହଁ, ଚାହିଁଲେ, ପଚାରିଲେ, ଚନ୍ଦ୍ର, କ'ଣ ହେଇଛି? କାହିଁକି ହସିଲ? ଚନ୍ଦ୍ର କହିଲା, ଏଡ଼ିକି ଛୋଟିଆଟାରେ ଯାଉଛ ପ୍ରଭୁ, ହସିବିନି ଆଉ କ'ଣ କରିବି? ହଁ, ଆହୁରି ଗଣେଶକୁ ଚିଡେଇଲେ ଚନ୍ଦ୍ର, ଆଉ କ୍ରୋଧାନ୍ୱିତ ହେଲେ ଗଣେଶ। ପାଖରେ ଅସ୍ତ୍ର ନଥିଲା, କାରଣ ଯେତେବେଳେ ଉତ୍ସବ ପାଳନ କରାଯାଏ ଅସ୍ତ୍ର ନଥାଏ ପାଖରେ, ଆଉ ଏଇ ଉତ୍ସବ ବେଳେ ଅସ୍ତ୍ର କାହିଁ? ଏତେ କ୍ରୋଧ ହେଲେ ଗଣେଶ, ନିଜର ବାଁ ଦାନ୍ତଟାକୁ ଭାଙ୍ଗିଦେଲେ ଏବଂ ପ୍ରେକ୍ଷଣ କଲେ ଚନ୍ଦ୍ରକୁ। ଚନ୍ଦ୍ରଙ୍କର ଦେହରେ ବାଜିଲା, ଆଉ ତାଙ୍କର ସେଇ ଶୁଣ୍ଢ ବା ସେଇ ଦାନ୍ତ ତାଙ୍କଠି କଳଙ୍କ ଲାଗିଲା, ଦାଗ ବି ହେଲା। ପୁରାଣ ଶାସ୍ତ୍ର ବଡ଼ ବ୍ୟାପକ ଭାଇ। ଲାଗିଲା ଦାଗ ସେଠି। ଭଗବାନ ଚାହିଁଲେ, କହିଲେ, ଗଣେଶ, ଅପରାଧ କରିଛୁ ତୁ। ମୋ ବାହନକୁ ଅପହାସ କରିନୁ ଯେ ଭଗବାନଙ୍କ ସୃଷ୍ଟିକୁ ଉପହାସ କରିଛୁ ତୁ। ମୁଁ ଅଭିଶାପ ଦଉଛି ତତେ। ଆଉ ଇଏ ମାଡ଼ ଖାଇ କଳଙ୍କ ତ ଲାଗିଯାଇଛି। ହଁ। ଶରଣ ପଶିଗଲା, କହିଲା, କ୍ଷମା କର, କ୍ଷମା କର ପ୍ରଭୁ, ଭୁଲ ହେଇଗଲା। ଏ ଗଣନାଥ, ମୁଁ ଭୁଲ କରିଦେଲି। ହଁ, ମତେ କ୍ଷମା କର, ମୋ କଳଙ୍କକୁ ଲିଭାଇ ଦିଅ। କହିଲେ, ହବନି। ବହୁତ ଶରଣ ପଶି ଭୁଲ କରିଦେବା ବଡ଼ କଥା ନୁହେଁ, କିଏ ଭୁଲ ନ କରୁଛି? ଭୁଲ କରିସାରିଲା ପରେ କ୍ଷମା ନ ମାଗିବା ହଉଛି ଅପରାଧ। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚରଇ। ଭୁଲ କାହାର ହଉନି? ମାନି ଯାଅ, ମୋର ଏଇଟା ଭୁଲ ହେଇଗଲା, ଆଉ ଫର୍ଦର ହବନି। ଦଣ୍ଡିବା ଶକ୍ତିରେ ଚନ୍ଦ୍ର ସମର୍ପଣ ହେଲେ, ମତେ କ୍ଷମା କର ଗଣେଶ ବାବା, ମୋର ଅପରାଧ ହେଇଛି ଏଇଟା। ଏଇଥିପାଇଁ ସେ ଗୋଟିଏ ସୁବିଧା କରିଦେଲେ। କହିଲେ, ଦେଖ, ତମ ମୁହଁ ଚାହିଁବାକୁ ମୋର ତ ଇଚ୍ଛା ହଉନି, କିନ୍ତୁ ତମଠି ଯୋଉ କଳଙ୍କ ଲାଗିଛି, ସାରା ଜଗତ ତମକୁ ଦେଖିଲେ ପାପ ହବ। କିନ୍ତୁ ଆଜି ତୁମକୁ ଏଇଆ କଲି, କେବଳ ଚତୁର୍ଥୀ, ପ୍ରତ୍ୟେକ ମାସର ଚତୁର୍ଥୀ, ଏଇ ଯୋଉ କେତେଟା ଶାସ୍ତ୍ରରେ କେବଳ ଗଣେଶ ଚତୁର୍ଥୀ କଥା କୁହାଗଲା। ଏଇ ଚତୁର୍ଥୀର ଗଣେଶରେ ମାନେ ଚନ୍ଦ୍ରକୁ ଯିଏ ଦର୍ଶନ କରିବ ତାକୁ ପାପ ଲାଗିବ। ତେଣୁ ତୁ ନିନ୍ଦନୀୟ ହେଲୁ। ଆଜି ଭଳି ଦିନରେ ତୁ ମତେ ଉପହାସ କଲୁ। ତତେ ଆଜି କେହି ଦେଖିବେନି। ଯିଏ ଦେଖିବ ତାକୁ ପାପ ଲାଗିବ, ତାଠି କଳଙ୍କ ଲାଗିବ। ନିଷ୍ପାପୀ ଲୋକ କଳଙ୍କିତ ହବ, ବିନା ଭୁଲରେ ଅପରାଧର ବୋଝ ମୁଣ୍ଡେଇବ। ସେଇ ଦିନଠାରୁ ଚତୁର୍ଥୀ ଗଣେଶର ଗଣେଶ ନିନ୍ଦନୀୟ ବୋଲି କୁହାଗଲା।